ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ରୁଟି ସହିତ କ'ଣ ରହିଛି ବାସ୍ତୁ ସମସ୍ୟାର ସମାଧାନ। ଚାଲନ୍ତୁ ଜାଣିବା ସେ ବିଷୟରେ। ରୁଟି ଦ୍ୱାରା ବହୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ରୁଟିର ଏପରି କିଛି ବ୍ୟବହାର ବିଷୟରେ ଜାଣନ୍ତୁ, ଯାହା ଆମର ବହୁ ସମସ୍ୟାକୁ ଦୂର କରିଥାଏ। ଜାତକରେ ରାହୁ ଓ କେତୁ ସମସ୍ୟା ଥିଲେ ରାତିରେ ଖାଦ୍ୟ ଖାଇବା ପରେ ବଳିଥିବା ଶେଷ ରୁଟିରେ ସୋରିଷ ତେଲ ଲଗାଇ କଳା କୁକୁରକୁ ଖାଇବାକୁ ଦେଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଏପରି ନିୟମିତ 15 ଦିନ କରିବା ଉଚିତ। ପିତୃଦୋଷରୁ ମଧ୍ୟ ମୁକ୍ତି ପାଇବାକୁ ହେଲେ ଅମାବାସ୍ୟା ଦିନ ରୁଟି ଓ କ୍ଷୀରି ପ୍ରସ୍ତୁତ କରି କାଉକୁ ଖାଇବାକୁ ଦେଲେ ଏହି ସମସ୍ୟା ଦୂର ହୋଇଥାଏ। ରୁଟି ସହ କିଛି ଚିନି ମିଶାଇ ପିମ୍ପୁଡ଼ିକୁ ଖାଇବାକୁ ଦେଲେ ଜୀବନରୁ ଅସଫଳତା ଦୂରେଇ ଯାଏ ଓ ସଫଳତା ମିଳିଥାଏ। ନିୟମିତ ଶନିବାର ଦିନ କଳା କୁକୁରକୁ ରୁଟି ଖାଇବାକୁ ଦେଲେ ଶାଶୁ ବୋହୂ ସମ୍ପର୍କର ତିକ୍ତତା ଦୂର ହୋଇଥାଏ। ଚାଲନ୍ତୁ ଜାଣିବା ଆଉ କ'ଣ, ରୁଟି ଦ୍ୱାରା ବାସ୍ତୁ ସମସ୍ୟାରୁ ଆମେ କେମିତି ମୁକ୍ତି ପାଇବା। ନିୟମିତ ଘରେ ରୁଟି ପ୍ରସ୍ତୁତ ହେବା ସମୟରେ ପ୍ରଥମ ରୁଟି ଗାଈ ପାଇଁ ଏବଂ ଶେଷ ରୁଟି କୁକୁର ପାଇଁ ପ୍ରସ୍ତୁତ କରିବା ଉଚିତ। ପ୍ରତିଦିନ ସକାଳେ ଗାଈ ଓ କୁକୁରକୁ ସେହି ରୁଟି ଦେବା ଆବଶ୍ୟକ। ଏପରି କରିବା ଦ୍ୱାରା ପରିବାର ମଧ୍ୟରେ କଳହ ହୋଇନଥାଏ। ଆପଣ ପ୍ରଥମେ ରୁଟି କରୁଥିବା ସମୟରେ ପ୍ରଥମେ ଗାଈ ପାଇଁ ଏବଂ କୁକୁର ପାଇଁ ରୁଟି କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବାସ୍ତୁ ସମସ୍ୟାରେ କୌଣସି ଖରାପ ପ୍ରଭାବ ପକାଇବ ନାହିଁ। ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।